ଜିଲ୍ଲାର ସାଂସ୍କୃତିକ ଦଳ, ଜିଲ୍ଲା ବାହାରର ଆମର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସାଂସ୍କୃତିକ ଦଳ ଏବଂ ଓଡ଼ିଶା ବାହାରୁ ଛତିଶଗଡ଼ରୁ, ରାଜସ୍ଥାନରୁ, ପଶ୍ଚିମବଙ୍ଗରୁ ଆମର ସବୁ ସାଂସ୍କୃତିକ ଦଳମାନେ ଏଠାନ୍କେ ଆସିବେ, ସେମାନେ ତାଙ୍କର ପରିବେଷଣ କରିବେ ଏବଂ ତାର ସାଙ୍ଗେ ସାଙ୍ଗେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ବିଷୟରେ ବି ଆମର ଏଠାନେ ଯୋଜନା କରାଯାଇଛି। ମହୋତ୍ସବ କମିଟିରେ କେମିତି ଛୁଆମାନଙ୍କର ତାଙ୍କର ସୃଜନଶୀଳତା ବଢ଼ବା, ତା ଲାଗି ବୋଲିକିରି ବର୍ଜ୍ୟବସ୍ତୁକେ ବ୍ୟବହାର କରିକିରି କେନ୍ତା ସୁନ୍ଦର କଳାକୃତି କରିବେ, ତାପରେ ମାରାଥନର ବ୍ୟବସ୍ଥା କରାଯାଇଛି। କ୍ରୀଡ଼ାରେ ମହିଳାମାନଙ୍କ ଦ୍ୱାରା ଝୋଟି ରଙ୍ଗୋଲି ପ୍ରତିଯୋଗିତା ହେବା, ରାସ୍ତା ଦୁଇ ସାଇଡ଼ରେ ସମସ୍ତେ ସଜାବେ ଶୋଭାଯାତ୍ରା ସମୟରେ, ଏବଂ ଗୋଟେ ଦେଶୀ ଫ୍ୟାସନ୍ ଶୋ ଗୋଟେ ବ୍ୟବସ୍ଥା କରାଯାଇଛି, ମଞ୍ଚରେ ସେଟା ପ୍ରଦର୍ଶନ ହେବା, ଏବଂ ସବୁ ଯେତିକି ସାଂସ୍କୃତିକ ଦଳ ଅଛନ୍, ପାଖାପାଖି 100ଟା ସାଂସ୍କୃତିକ ଦଳ ଆମର ଅଞ୍ଚଳର ଯେନ୍ ଅଛନ୍, ସ୍କୁଲର ଛୁଆମାନେ ହେଲା, ବିଭିନ୍ନ ଗାଁର ସାଂସ୍କୃତିକ ଦଳମାନେ ହେଲା, ସେମାନେ ବି ମଞ୍ଚରେ ପରିବେଷଣ କରିବେ ଏବଂ ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗରେ ସବୁ ବର୍ଷ ବାଗି ଏଥର ବି ବହୁତ ଶୃଙ୍ଖଳିତ ଭାବରେ ଏହି ମହୋତ୍ସବ ପାଳନ କର୍ମା। ଏବଂ ଯେନ୍ 19 ତାରିଖ ଦିନ ଆମ ଷ୍ଟାର ନାଇଟ୍ ହେବା, ଯେଉଁଥିରେ ଉଦିତ ନାରାୟଣ ଆସୁଛନ୍, ସେଥିରେ ଯେତିକି ଜନସମାଗମ 100,000+ ଉପରେ ଜନସମାଗମ ହେବା ବୋଲିକି ଆମେ ଭାବୁଛୁ, ଏବଂ ତା ଲାଗି ବୋଲିକରି ପୁରା ସୁରକ୍ଷାର ଇନ୍ତଜାମ କରାଯାଇଛି, ଯେନ୍ତା କୌଣସି ପ୍ରକାର ବିଶୃଙ୍ଖଳା ନେଇ ହେବା ତା ଲାଗି ଆମେ ଚେଷ୍ଟା ପୁରାପୁରି କରୁଛୁ। ପୁଲିସ ପ୍ରଶାସନର ବି ବହୁତ ସହଯୋଗ ରହିଛେ, ଜିଲ୍ଲା ପ୍ରଶାସନ ଏସ୍ପି ନିଜେ ଆସିକରି ଦେଖିକିରି ସବୁ ଯାଇକରି ସୁରକ୍ଷା ବ୍ୟବସ୍ଥା କରିଛନ୍। ବିଭିନ୍ନ ଜାଗାରେ ଅଫିସରମାନେ ରହିବେ, ମହିଳା ପୁଲିସ ରହିବେ, ତାହାରି ଯେନ୍ତା କିଛି ଅସୁବିଧା ନେଇ ହେବା ତା ଲାଗି ସମସ୍ତ ପ୍ରକାର ଚେଷ୍ଟା ଆମେ କରୁଛୁ। ଆମ ଖଡ଼ିଆଲ ମହୋତ୍ସବ ପାଳନ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ମହୋତ୍ସବ ପାଳନ କମିଟି ପ୍ରସ୍ତୁତ ଅଛି, ଏବଂ ଆପଣମାନେ ଜାଣିଥିବେ ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ ସମସ୍ତ ବିବରଣୀ ଆପଣମାନଙ୍କୁ ଦେଇସାରିଛୁ। ବିଶେଷ କରି 2023ର ଏହି ଉତ୍ସବ ଗୋଟିଏ ନିଆରା ଉତ୍ସବ ହେବ, ଲୋକଙ୍କର ମଧ୍ୟରେ ବହୁତ ବଡ଼ ଉତ୍କଣ୍ଠା ଅଛି, ବହୁତ ଉତ୍ସାହ ଅଛି, ଯେହେତୁ 2 ବର୍ଷ କୋଭିଡ୍ ପାଇଁ ଆମେ ମହୋତ୍ସବ କରିପାରୁନଥିଲୁ। ସେଥିପାଇଁ ଆଜି ସମଗ୍ର ଅଞ୍ଚଳବାସୀ, ସାରା ଜିଲ୍ଲାବାସୀ ଆଜି ଅତ୍ୟନ୍ତ ଖୁସି ଯେ ଆମେ ବହୁତ ଆଡମ୍ବରପୂର୍ଣ୍ଣ ହିସାବରେ ଯେଉଁ କଳା ସଂସ୍କୃତିକୁ ବଞ୍ଚାଇ ରଖବାର ଆମେ ଯେଉଁ ପ୍ରୟାସ କରୁ, ସେ ପ୍ରୟାସରେ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ସକ୍ଷମ ଅଛୁ। ଯେ ଆଜି ଆପଣମାନେ ଦେଖୁଥିବେ ଏ ବର୍ଷର ମୁଖ୍ୟ ଆକର୍ଷଣ ହେଲା ଆମର ମଞ୍ଚ, ଯେଉଁ ମଞ୍ଚ ଆମର ତିଆରି ହୋଇଛି, ଆମର ଲୋକାଲ ପିଲା ଯିଏ ଖଡ଼ିଆଲ ମାଟିର ଦାୟିତ୍ୱ ସନ୍ତାନ, ସେ ହିଁ ଏ ମଞ୍ଚକୁ ତିଆରି କରିଛନ୍ତି ଏବଂ ଭବ୍ୟ ମଞ୍ଚ, 100 ଫୁଟର ମଞ୍ଚ, ମୁଁ ଭାବୁଛି ଓଡ଼ିଶାରେ କୌଣସି ଜାଗାରେ 100 ଫୁଟର ମଞ୍ଚ ଏମିତି ଭାବରେ ପ୍ରସ୍ତୁତ ହୋଇନଥିବ। ଆଜି ଏ ମଞ୍ଚ ଦେଖିବା ପାଇଁ ଆଜିଠୁ ଏକା ଲୋକଙ୍କର ଭିଡ଼ ଲାଗିଲାଣି, ଏବଂ ସାରା ଭାରତବର୍ଷରୁ ପାଖାପାଖି 8ରୁ 9ଟା ଷ୍ଟେଟ୍ରୁ ଆଜି ଯେଉଁ କଲଚରାଲ ଗ୍ରୁପ୍ମାନେ ଆସୁଛନ୍ତି ତାଙ୍କର କଳା ପରିବେଷଣ କରିବା ପାଇଁ, ତାକୁ ମଧ୍ୟ ଲୋକ ଉତ୍ସାହ ସହିତ ଚାହି ବସିଛନ୍ତି। ଏବଂ ବିଶେଷ ଆକର୍ଷଣ ଯେଉଁଟା ଆମର ରହେ ଲାଷ୍ଟ ନାଇଟ୍, ପ୍ରତ୍ୟେକ ବର୍ଷ ଆମେ ଖରିଆର ଲୋକଙ୍କୁ ଗୋଟେ ଭେଟିଦେଉ, ଏ ବର୍ଷ ଆମେ ଉଦିତ ନାରାୟଣଙ୍କୁ, ଯେଉଁ ସୁପରଷ୍ଟାର ବମ୍ବେର ଉଦିତ ନାରାୟଣଙ୍କୁ ଓଲିଉଡ଼ ଷ୍ଟାର୍କୁ ଆମେ ଆଣିଛୁ। ମୋର ପୁରା ବିଶ୍ୱାସ ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେବ। ଖରିଆର ମହୋତ୍ସବ ଏବଂ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ, ଲୋକଙ୍କୁ କିଭଳି ଭାବରେ ସୁବ୍ୟବସ୍ଥା କରାହେବ ତାର ପାଇଁ ଆମେ ସମସ୍ତେ ପ୍ରସ୍ତୁତ, ଏବଂ ମୋର ସମସ୍ତ ଜିଲ୍ଲାବାସୀଙ୍କୁ ଖଡ଼ିଆଲ ମହୋତ୍ସବର ଅନେକ ଅନେକ। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।